ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ୍ ତ୍ରିଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପାଞ୍ଚ ସାତଟି ପତ୍ର ଆସିଛି, କିନ୍ତୁ ତାଠୁ ପାଞ୍ଚ ଗୁଣର ଲୋକ ଲାଇନ୍କୁ ଚାଲି ଆସିଗଲେଣି। ଯଦିଓ ତ ଆମ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ, ଆଭିମୁଖ୍ୟ ହେଲା ଯେତେ ଅନଲାଇନ୍ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ସମୟ ମିଳିଲେ ଚୁମ୍ବକରେ ଆପଣ ଦେଇଥିବା ପାଞ୍ଚ ସାତଟି ପତ୍ରର ପ୍ରଶ୍ନ ଉତ୍ତର, ଆବଶ୍ୟକ ସ୍ଥଳେ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ଉପସ୍ଥାପନା କରିବି, ନଚେତ୍ କ୍ଷମା କରିବେ। ଦେଖିବା, ପତ୍ରରୁ ଆରମ୍ଭ କରୁଛି। ଏଇ ପତ୍ରଟି ଦେଇଛନ୍ତି ଏସ୍ ରାମାରାଓ, ବଡ଼ବଜାର, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ରାଶି ନକ୍ଷତ୍ର 22/10। ମୋତେ 33 ବର୍ଷ ହେଇଗଲା। ଭଲ ବ୍ୟବସାୟ କରୁଛି, ପାଞ୍ଚଟି ଘର ଅଛି ଏବଂ ହୋଲସେଲ୍ ବିଜନେସ୍ ବି କରୁଛି। ଭଗବାନଙ୍କ ଆଶୀର୍ବାଦରୁ ଚଳ ପ୍ରଚଳ ସହିତ ଉପାର୍ଜନ ବଳକା ବି ହେଉଛି, କିନ୍ତୁ ବିବାହ ହେଇପାରିଲି ନାହିଁ। ଆପଣଙ୍କର କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ ଟିଭିରେ କ୍ରମାଗତ ଭାବେ 12 ବର୍ଷରୁ ଉର୍ଦ୍ଧ୍ୱ ହେଲା ମୁଁ ଦେଖି ଆସୁଛି। ଯାହାକୁ ଦେଖିଲେ ସିଏ କହୁଛି ଯେ କର୍କଟ ଲଗ୍ନ, ସପ୍ତମ ତଥା ମକର ରାଶି ଗୃହରେ ମଙ୍ଗଳ ଦୋଷକାରକ ଭାବରେ ଉଚ୍ଚ ଭାବରେ ଅଛନ୍ତି, ଏଣୁ ବିବାହ ହେଇପାରିବ ନାହିଁ। ବିବାହ ହେଲେ ବୈଧବ୍ୟ ଯୋଗ, ବିବାହ ହେଲେ ବୈବାହିକ ଜୀବନକୁ କୋର୍ଟ କଚେରୀ ହେବ, ଅଶାନ୍ତି ହେବ, ଏଣୁ ହେଇପାରିବ ନାହିଁ। କାର୍ଯ୍ୟକ୍ରମ ଆପଣଙ୍କ ଦେଖୁ ଦେଖୁ ମନେ ପଡ଼ିଲା ଯେ ଆପଣ ଏତେ ସ୍ପଷ୍ଟ ଭାବରେ କୁହନ୍ତି ଯେ ମଙ୍ଗଳ ଦୋଷ ପାଇଁ ଡର ନାହିଁ। ଏଣୁ ଦୟାକରି ମୋର ଜାତକ 22/10 ପାଇଁ ପ୍ରକୃତରେ ମଙ୍ଗଳ ଦୋଷ ଅଛି କି ନାହିଁ, ମଙ୍ଗଳ ଦୋଷ କାହାକୁ କୁହାଯାଏ, ତାର ବ୍ୟତିକ୍ରମ କ'ଣ, ପ୍ରତିକାର କ'ଣ, ଶୀଘ୍ର ବିବାହ ପାଇଁ ଉପଚାର କହିବେ। ଭୁଲ ଥିଲେ କ୍ଷମା ଦେବେ। ଦେଖନ୍ତୁ ରାମାରାଓ ବାବୁ, ବାରମ୍ବାର କହୁଛି ଦି ଆପଣଙ୍କର 15-17 ବର୍ଷ ହେଇଗଲା ମୁଁ ନକ୍ଷତ୍ର ନ୍ୟୁଜ୍ ଟିଭିରେ କହି ଆସୁଛି। କାରଣ ଇଏ ଗୋଟେ, India is not only a nation, it is a population। ଯେତେ ଲୋକ ସେତେ ମତ, ତାକୁ କାଉଣ୍ଟର କରିବାକୁ ନାହିଁ। ଯେ ଯାହା କହିଲା ସେ ଗୋଟେ ବେଦର ଗାର ପରି ହେଇଗଲା। ମଙ୍ଗଳ ସାଧାରଣତଃ ଜାତକରେ 1, 2, 4, 7, 8, 12 ଘରରେ ଦୋଷକାରକ। ମୁଁ ଆରମ୍ଭ କଲି ଆଜ୍ଞା, 2000 ମସିହାରେ ଆରମ୍ଭ ଯେତେବେଳେ କଲି, ମୁଁ ପ୍ରଥମେ କହିଲି ବ୍ୟତିକ୍ରମ କହିବେ ନାହିଁ। ମୋଠୁ ଅଧିକ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, କିନ୍ତୁ ସତ କଥା କହିଲେ ବାଣିଜ୍ୟଗତ ଉଦ୍ଦେଶ୍ୟ ସାଧନ ହେବ ନାହିଁ। ଯଦିଓ ତ ଏ ଆପଣ ମନା କରିବେ ନାହିଁ, 1, 2, 4, 7, 8, 12 ଦୋଷକାରକ। ବ୍ୟତିକ୍ରମ ହେଲା ପୁଅ ଝିଅ, ବର କନ୍ୟା ଉଭୟଙ୍କ ଜାତକରେ ଯଦି ମଙ୍ଗଳ ଦୋଷ ଥାଏ, ଦୋଷ ଖଣ୍ଡନ ହୋଇଯାଏ, ପ୍ରତିକାରର ଆବଶ୍ୟକତା ନମ୍ବର 1। ନମ୍ବର 2, ଯେଉଁଥିପାଇଁ ଆପଣ ଡରିକି ଲେଖିଛନ୍ତି, ଜାତକରେ ଯଦି ମଙ୍ଗଳ ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି, ଯେହେତୁ କି ମଙ୍ଗଳଙ୍କ ନିଜ ଘର ଚର ରାଶି ଗୃହ, କର୍କଟ ରାଶି ଗୃହ, ଚର ରାଶି ଗୃହ, ମଙ୍ଗଳଙ୍କ ନିଚ ଗୃହ ତୁଳା ରାଶି ଗୃହ, ଚର ରାଶି ଗୃହ। ଆପଣ ଯେଉଁ କହିଲେ କର୍କଟ ରାଶି ସପ୍ତମରେ, ମକର ରାଶିରେ ଉଚ୍ଚରେ, ମଙ୍ଗଳଙ୍କର ଚର ଉଚ୍ଚ ଗୃହ ଚର ରାଶି ଗୃହ ଥିବା ଯୋଗୁଁ ଦୋଷ ଖଣ୍ଡନ ହେଇଯାଇଛି, ପ୍ରତିକାରର ଆବଶ୍ୟକତା ନାହିଁ, ଭୟଭୀତ ହେବାର ଯଥାର୍ଥତା ନାହିଁ। ଦେଖନ୍ତୁ ରାମାରାଓ ବାବୁ, ଲେଖନ୍ତୁ, 22/10 ଶ୍ରବଣା ନକ୍ଷତ୍ର ମକର ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ତା ତଳ ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ। 415 ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଏଣୁ ରାମାରାଓ ବାବୁ ବ୍ୟସ୍ତ ହୁଅନ୍ତୁ ନା। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ, ଅର୍ଥାତ୍ ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣର ବାସିନ୍ଦାଙ୍କ ସହିତ ତାରିଖ ନୋଟ୍ କର ରାମାରାଓ ବାବୁ। ନିଶ୍ଚିତ ଭାବରେ ମାଘ ମାସ 15 ଜାନୁଆରୀ 2024 ଠାରୁ 17/7/2024 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, କିଏ ଗୋଟେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ। ହ୍ୟାଲୋ ସାର୍, ନମସ୍କାର। ହ୍ୟାଲୋ। ହ୍ୟାଲୋ ସାର୍, ନମସ୍କାର। ନମସ୍କାର। ଜଗନ୍ନାଥ ହଁ ଜଗ ହଁ ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି, ନକ୍ଷତ୍ର, ପ୍ରଶ୍ନ କୁହ ଝିଅ। ସାର୍, ରାଶି ହେଲା 1/1, ଅଶ୍ୱିନୀ ନକ୍ଷତ୍ର। ସାର୍, ସେ ବିଏସସି କରିଛି ବାୟୋଲୋଜିରେ। ମେ ଅଶ୍ୱିନୀ ନକ୍ଷତ୍ର। ହୁଁ ହୁଁ କ'ଣ ଦରକାର ଝିଅ ମା? ସାର୍, ସିଏ ଗୋଟେ କୋର୍ସ କରୁଛି ପବ୍ଲିକ ପଲିସି ଉପରେ ସାର୍, ସେଇଟା କ'ଣ ସାର୍ ଜାଣିବ ଅକ୍ଟୋବର ଝିଅ? ହଁ ସାର୍, ସେ ପବ୍ଲିକ ପଲିସି ଉପରେ ଗୋଟେ କୋର୍ସ କରୁଛି, ତାର ସେଇଟା ଅକ୍ଟୋବରରେ ସରିଯିବ। ତାପରେ ସାର୍, କର୍ମକ୍ଷେତ୍ରରେ ସେ ନିଯୁକ୍ତି ହବ କି କ'ଣ କରିବ ସାର୍, ଟିକେ ସେଇ ବିଷୟରେ କହିଥାନ୍ତି ଆଜ୍ଞା। ନିଶ୍ଚିତ ଭାବରେ 1/1 ହେଲା ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବତା ଗଣ। ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା ଭୋଗ। ମେଷ ରାଶି ପାଇଁ 23/4/2023 ରବିବାର ପଡ଼ିଥିଲା, ଅକ୍ଷୟ ତୃତୀୟା ପଡ଼ିଥିଲା। ସେଇଦିନ ଶିକ୍ଷାକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କରିଛନ୍ତି। ଏଣୁ ଶିକ୍ଷା କ୍ଷେତ୍ରରେ, ପରୀକ୍ଷା କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି କରିବେ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି, ମାନେ education, completion of education before that, ମାନେ ଶିକ୍ଷାର ପରିସମାପ୍ତି ପୂର୍ବରୁ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଟେଡ୍ ସାଲେରୀ ପାଇ ତାରିଖ ନୋଟ୍ କରିପାରିବେ। ନିଶ୍ଚିତ ଭାବରେ 23 ଜାନୁଆରୀ 2024 ନେତାଜୀ ଜୟନ୍ତୀ, ସେଇ ତାରିଖ ଠାରୁ 14/4/2024 ରବିବାର ପଡ଼ିବ, ଓଡ଼ିଆ ନୂଆବର୍ଷ ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ସେଇ ତାରିଖ ମଧ୍ୟରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ। ବୋଧେ ସଂଯୋଗରେ କିଛି ବିଭ୍ରାଟ ରହୁଛି। ହ୍ୟାଲୋ, ଏ ହ୍ୟାଲୋ। ହ୍ୟାଲୋ। ହଁ। ନମସ୍କାର କୁହନ୍ତୁ। ଆଜ୍ଞା। ରାଶି ନକ୍ଷତ୍ର ପଚା ହଁ, କୁହନ୍ତୁ ରାଶି ନକ୍ଷତ୍ର ହଁ, ନମସ୍କାର। ହ୍ୟାଲୋ। ଜଗନ୍ନାଥ ମଙ୍ଗଳ ନମସ୍କାର। କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ। ହଁ, ନମସ୍କାର। ପ୍ରଶ୍ନ ପଚାରନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ। ମୀନ ରାଶି, ମୀନ ରାଶି, ମୀନ ରାଶି, 27 ନକ୍ଷତ୍ର ଜାଣିଛନ୍ତି? 27 ବାଇ 25 ବାଇ 27/12। 27 ହେଲା, ହଁ, 27/12। କଣ ଜାଣିବେ? ଏ ଚାକିରି। କଣ ଜାଣିବେ? ଚାକିରି, ଚାକିରି। କଣ ଚାକିରି ଟିକେ, ଚାକିରି ଟିକେ, ଗଭର୍ଣ୍ଣମେଣ୍ଟ ଚାକିରି ହବ କି ନାହିଁ? ଚାକିରି କଣ ହେଇଟା। ଆପଣ ହଁ, ଚାକିରି, ଆପଣ ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ହବ ରାଷ୍ଟ୍ରପତି କି ନାହିଁ? ପ୍ରଧାନମନ୍ତ୍ରୀ ପାଇଁ କଣ୍ଟେଷ୍ଟ କରିଦିଅନ୍ତୁ। ଆଉ ହଁ ଆଜ୍ଞା। କଣ ବେଳା କଣ ଭଲ ଅଛି କି ହବ ନାହିଁ? ଆଜ୍ଞା, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ପାଇଁ ଛିଡ଼ା ହେଇ ପଡ଼ନ୍ତୁ। ହଁ ଆଜ୍ଞା, ଆଜ୍ଞା, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ପାଇଁ ଛିଡ଼ା ହେଇ ପଡ଼ନ୍ତୁ, ଜିତିବେ। କାହିଁକି ତାହିଁରେ ଯୋଗ୍ୟତା ଦରକାର ନାହିଁ, ଟିପ ପକେଇଲେ ମଧ୍ୟ ହବ। କେବଳ ବୟସ 27/12 ବୋଲେ କ'ଣ ଚାକିରି ମିଳିଯିବ? କ'ଣ ପାଠ ପଢ଼ିଛନ୍ତି? ହ୍ୟାଲୋ। କ'ଣ ପାଠ ପଢିଛନ୍ତି, ଯୋଗ୍ୟତା? ବିକମ୍ ପାସ୍ କରିଛନ୍ତି। ହ୍ୟାଲୋ। BCom pass. ହଁ, ବିକମ୍, ହଁ, ପାଇବେ, ପାଇବେ ନିଶ୍ଚିତ ଭାବରେ। କମ୍ପ୍ୟୁଟର କୋର୍ସ କରନ୍ତୁ। ବାଣିଜ୍ୟଗତ ଶିକ୍ଷା କମର୍ସରେ ସେ ଯୋଗ୍ୟତା ହାସଲ କରିଛନ୍ତି। ମୀନ ରାଶିରେ ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, ଆପଣଙ୍କର 27/12 ରେବତୀ ମୀନ ପାଇଁ ଭଲ ସମୟ ଚାଲୁଥିବା ଯୋଗୁଁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ କିମ୍ବା ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ମୀନ ରାଶି ଗୃହ ଦୁଇ ସ୍ୱଭାବ ରାଶି ଗୃହ ହେଉଥିବା ଯୋଗୁଁ ଡୁଏଲ୍ ଇନ୍ କ୍ୟାରେକ୍ଟର। ଏଣୁ କର୍ମକ୍ଷେତ୍ରରେ ଏକାଧିବାର ପରିବର୍ତ୍ତନ ଘଟିବ, କିନ୍ତୁ ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହୋଇ ଅବସରପ୍ରାପ୍ତ ବୟସ ପର୍ଯ୍ୟନ୍ତ କାର୍ଯ୍ୟରତ ରହିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦା ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତା ଶନିବାର ଦିନ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମ ଶିବାୟ।